ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଏଇଟା ହେଉଛି 15 ଅଗଷ୍ଟ ବ୍ଲଗ। ଆକ୍ଚୁଆଲି ଏଇଟା ମୁଁ ସର୍ଟ ଭିଡ଼ିଓ ପାଇଁ କ୍ୟାମେରାକୁ ସିଧା ରଖିକିନା ସୁଟ୍ କରିଥିଲି, କିନ୍ତୁ ସେଇ ଦିନ ହିଁ ମୋ ଦେହ ଖରାପ ହୋଇଯାଇଥିଲା। ତା ଆଗ ଦିନ ରାତିରୁ ମୋ ଦେହ ଖରାପ ହୋଇଯାଇଥିଲା, ତ ମୁଁ କିଛି ବି ସୁଟ୍ କରିପାରିଲିନି। ଇଭେନ୍ ଗୋଟେ ଶାଢ଼ୀ ବି କିଣିଥିଲି ଟ୍ରାଏ କଲର୍ର, ପିନ୍ଧିକିନା ଭିଡ଼ିଓ ବନେଇବି, କିନ୍ତୁ ସେତକ ବି ପାରିଲିନି। ତ ମୋତେ ଆକ୍ଚୁଆଲି ଟିକେ ଏଲର୍ଜି ଅଛି, ଥଣ୍ଡା ହୋଇଯାଏ, କିନ୍ତୁ ସେଦିନ ମୋତେ ପୁରା ଥଣ୍ଡା ହୋଇଯାଇଥିଲା, ଟିକେ ଜ୍ୱର ଜ୍ୱର ବି ଲାଗୁଥିଲା। ତ ସକାଳୁ ଉଠିକିନା ଏଇଟା ମୁଁ ରିଷିର ଟିଫିନ୍ ବନାଉଛି, ତ ତାକୁ ମୁଁ ଟିଫିନ୍ରେ ମୁଁ ତ ବହୁତ ଲେଟ୍ କରିଦେଉଛି ଭିଡ଼ିଓ ବନେଇବାରେ, ତ ତାକୁ ମୁଁ ଦେଇଥିଲି ପରଟା ଆଉ ଆଳୁ ତରକାରୀ। ତ ଯେହେତୁ ସର୍ଟ ଭିଡ଼ିଓ ପାଇଁ ଭାବିକିନା ମୁଁ କ୍ୟାମେରାକୁ ସିଧା ରଖିକି ସୁଟ୍ କରିଥିଲି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଏବେ ଲଙ୍ଗ ଭିଡ଼ିଓ ବନେଇବାରେ, କିନ୍ତୁ କିଛି କଥା ନାହିଁ, ଯେହେତୁ ମୁଁ ବନେଇଥିଲି ତ ପୋଷ୍ଟ କରିଦେଉଛି, ନହେଲେ ମୁଁ ଭିଡ଼ିଓଟା ପୁରା ବେକାର ଯିବ। ଆଉ ଏଇଟା ରେସିପି ରେଡ଼ି ହୋଇସାରିଥିଲା, ଦେଖନ୍ତୁ ହାତରେ ଟାଟୁ ଲଗେଇଛି। ତାପରେ ମୋ ଦେହ ତ ଭଲ ନଥିଲା, ମୁଁ ଯେମିତି ସେମିତି କରିକି ତା ପାଇଁ ଟିଫିନ୍ ବନେଇକି ତା ବାପା ତାକୁ ଛାଡ଼ିବାକୁ ନେଲେ। ତ ଏମିତି ସବୁ ବର୍ଷ ପତକା ନେଇକି ଯାଏ, ତ ଦେଖୁ ଦେଖୁ ଗୋଟେ ଛୋଟ ଛୁଆ ଥିଲା, ସେ ମୋର ମନେ ଅଛି, ସେ ସବୁବେଳେ ଏମିତି ଫଟୋ ଉଠାଏ। ତ ସେଦିନ ବହୁତ ଲେଟ୍ ହୋଇଯାଇଥିଲା, ତ ହଜବେଣ୍ଡ ଯୋ ସାଙ୍ଗେ ସାଙ୍ଗେ ଫଟୋ ଉଠାଇଦେଲେ, ତ ମୁଁ ତାଙ୍କୁ ପଛରୁ କହୁଥାଏ ଲେଟ୍ ହୋଇଗଲାଣି, ନେଇଯାଅ ନେଇଯାଅ ତାକୁ, ଆଉ ଏତେ ଫଟୋ ମାନେ ଯେମିତି ହଁ ଯେଉଁଟା ହେଲା ହେଲା ଥାଉ। ତ ସେମାନେ ପଳାଇଗଲେ, ତାପରେ ହଜବେଣ୍ଡ ତାଙ୍କୁ ନିଅନ୍ତି, ବସ୍ ଷ୍ଟପ୍ରେ ଛାଡ଼ି ଦିଅନ୍ତି ଆଉ ପଳାଇ ଆସନ୍ତି। ତ ଏବେଠୁ ଷ୍ଟାର୍ଟ ହୋଇଯାଏ ଆମର ଘର କାମ। ତ ହାଉସ୍ ୱାଇଫ୍ର ଲାଇଫ୍ ହେଉଛି, ଅବଶ୍ୟ ଆମ ପାଖରେ ହାଉସ୍ ହେଲ୍ପର୍ ଅଛନ୍ତି, ସେଥିପାଇଁ ମୁଁ ଲକି। ଆକ୍ଚୁଆଲି ଯାହା ପାଖରେ ହାଉସ୍ ହେଲ୍ପର୍ ଅଛନ୍ତି ସେମାନେ ଲକି। ରନ୍ଧାବଢ଼ାରେ ତ ବହୁତ ସମୟ ଆମମାନଙ୍କର ପଳାଏ, ରନ୍ଧାବଢ଼ା କରିବା, ଶାଶୁ ଶ୍ୱଶୁର କଥା ବୁଝିବା, ତାପରେ ସବୁ ହାଉସ୍ ମେମ୍ବର୍ଙ୍କ କଥା କଥା ମୁଁ କହୁଛି। ତାପରେ ଯାହା ପାଖରେ ହାଉସ୍ ହେଲ୍ପର୍ ବି ଅଛି, ବାକି ସବୁ କାମ ତ କରିବାକୁ ପଡ଼େ, କିନ୍ତୁ ଯାହା ଘରେ ସେତକ ବି ନାହିଁ, ତ ସେମାନଙ୍କୁ ଘର କାମ ସହିତ ସମସ୍ତଙ୍କ କଥା ବୁଝିବା ସହିତ ଘର କାମ ବି କରିବାକୁ ପଡ଼େ, ତ ବହୁତ ଟଫ୍ ହୋଇଯାଏ ସେସବୁ ଜିନିଷ। ତ ସେଇ ଦୃଷ୍ଟିରୁ ମୁଁ ଭାବିଛି ମୁଁ ଲକି, ଯେହେତୁ ମୋ ପାଖରେ ହାଉସ୍ ହେଲ୍ପର୍ ଅଛନ୍ତି, ନହେଲେ ତ ସବୁ କାମ ନିଜକୁ କରିବାକୁ ପଡ଼ନ୍ତା, ଆଉ ସବୁ କାମ କରିବା ଘରର ଏତେ ବି ସହଜ କଥା ନୁହେଁ। କେତେବେଳେ ଡେଲି ରୁଟିନ୍ ସେୟାର୍ କଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ରୋଷେଇ ଘରେ ମୋର କେତେ ସମୟ ପଳାଇଯାଏ। ତ ତାପରେ ମୁଁ ଏଇଟା ଗାଧୋଇ ପାଧୋଇ ସାରିଲିଣି, ଲକିଲି ହଜବେଣ୍ଡ ସବୁବେଳେ ପୂଜା କରିଦିଅନ୍ତି, ପୂଜା ମୁଁ କରେନି, ଖାଲି ତୁଳସୀ ଗଛରେ ପୂଜା କରେ। ତାପରେ ମୁଁ ଆସିଗଲି ଏଇଟା ମାଆଙ୍କୁ ଖାଇବାକୁ ଦେଇସାରିଲିଣି, ତାପରେ ଆସିଗଲି ଏଇଟା ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ଖାଇବା ବନେଇବା ପାଇଁ। ତା ସହିତ ସହିତ ମୁଁ ଟିକେ ଲଞ୍ଚର ବି ପ୍ରିପାରେସନ୍ କରିଦେଉଛି, ତ ଏଇଟା ବୋଧେ ମୁଗ ଡାଲି ଭାଜୁଛି। ମୁଁ ବହୁତ ଦିନ ରହିଗଲାଣି ତ ଭିଡ଼ିଓଟା, ତ ମୋର ଏତେ ମନେ ବି ନାହିଁ ଭିଡ଼ିଓ ବିଷୟରେ, ବହୁତ ଲେଟ୍ ମୁଁ କରିଦେଉଛି ଭିଡ଼ିଓ, ଭାବୁଛି ସବୁ ଭିଡ଼ିଓ ପୋଷ୍ଟ କରି ସାରିଲା ପରେ ପୁଣି ଭିଡ଼ିଓ ବନେଇବି, କିନ୍ତୁ ହଠାତ୍ କ'ଣ ଗୋଟେ ଭିଡ଼ିଓ ବନେଇଲି ଇଚ୍ଛା ଲାଗିଯାଉଛି ଆଉ ପୁଣି ଭିଡ଼ିଓ ବନେଇ ଦେଉଛି। ଆକ୍ଚୁଆଲି ଭିଡ଼ିଓକୁ ଏତେ ଟାଇମ୍ ଦେଉନି, ସବୁବେଳେ ଭଏସ୍ ଓଭର୍ଟା ମୋର ରହିଯାଉଛି ବାକି। ତ ମୁଁ ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓକୁ ଦେଖି ଦେଖି କହୁଛି, ତ ଏସବୁ ପରିବା ମାନେ ବି ଛତୁ ଏସବୁ ରଖାହେଇଛି ଜଷ୍ଟ ଲଞ୍ଚରେ କରିବା ପାଇଁ। ତାପରେ ମୁଁ ଏଇଟା କ'ଣ ଗୋଟେ ପିଠା ବନାଉଥିଲି, ହଁ ଯାହା ଯେମିତି ଥାଏ ମୁଁ ସମସ୍ତଙ୍କ ପାଇଁ ବନାଏ, ମୁଁ ଖାଇବି, ମାଆକୁ ଦେଇସାରିଲିଣି, ହଜବେଣ୍ଡ ଖାଇବେ, ଘରେ ଯିଏ କାମ କରନ୍ତି ସିଏ ଖାଇବେ, ତ ଏମିତି ସବୁ। ତ ଦେଖନ୍ତୁ ସେଦିନ ମୁଁ ଗୋଟେ ଶାଢ଼ୀ କିଣିଥିଲି, କିନ୍ତୁ ସେ ଶାଢ଼ୀ ପିନ୍ଧିପାରିଲିନି, କିନ୍ତୁ ଏଇଟା ବି ଟିକେ ଟିକେ ମୋର ମ୍ୟାଚିଂ କରିଯାଉଛି, ଟ୍ରାଏ କଲର୍ ନହେଲେ ବି ଦୁଇଟା କଲର୍ ଅଛି। ତ ସବୁବେଳେ ଥାଏ ଗୋଟେ ହାଉସ୍ ୱାଇଫ୍ର ବିଜି ଲାଇଫ୍, ତ ବିଜି ଲାଇଫ୍ ଭିତରେ ବି ଆମକୁ ଗତି କରିବା ପାଇଁ ପଡ଼େ, କିନ୍ତୁ ବେଳେବେଳେ ଆମେ ଭାବିବା ଯେ ଆମଠୁ ବି ଆଉ କାହାର ଲାଇଫ୍ ଆଉ ବିଜି ଥାଏ, ସେମାନଙ୍କୁ ତ ନିଶ୍ୱାସ ମାରିବାକୁ ବି ସମୟ ହୁଏନି, ସେଇ ଦୃଷ୍ଟିରୁ ଆମେମାନେ ବହୁତ ଭଲ। ତ ଆଉ ମୋର କିଛି ଫ୍ରେଣ୍ଡ ଭିଡ଼ିଓରେ ମନେ ପଡ଼ୁନି ମୁଁ କ'ଣ କରିଛି କ'ଣ ନାହିଁ।
তো এটা বাজলানি বোধে 10:30 কি 10টা। তো হজবেন্ড খাইকিনা পড়ে গলে, তাপরে মু এটা জলখিয়া খাই নেউছি। তো ফ্রেন্ড কেটেটা ক্লিপ না ভিডিওর ডিলিট হয়ে যাইছি, তো ঠিক আছে এইটি মু রহুছি। যদি আপনমানকু ভিডিও ভাল লাগিথিব তাহলে গোটে সাবস্ক্রাইব করে দিবে, চ্যানেলকু লাইক করে দিবে আর গোটে কমেন্ট করে দিবে। তো এইটা হচ্ছে মোর সেদিনের লঞ্চ। তো বাই বাই, টেক কেয়ার।